মস্ত করে মণিমায়া মুকুট সারে প্রভু কলিত ললিত দেশরে শ্রী বৎস পদরে ভাবগ্রাহী নাথ ভটক ভাবরে
ଥଣ୍ଡା ପଡ଼ିଲାନି ସଙ୍ଗୀତ ସହକର୍ମୀଙ୍କର ସ୍ୱର ଟିକେ ପଡ଼ିଲା ଆଚ୍ଛା ସେଥିପାଇଁ କିଛି କଥା ନାହିଁ ଏ ନା ରହ ଛବିନ ଆଜ୍ଞା ଭଗବାନ କୃଷ୍ଣ ବେ ଦ୍ରୌପଦୀଙ୍କର ନିକଟରୁ ବିଦାୟ ନେଲେ ହଁ ମୋ କହିବାର କଥା ଆଜ୍ଞା ମନ ଥିବ ଏକ ଯଦି ଆମ ହେବେ ପତି ଜୀବନେ ଅବା ମରଣେ ଭୀଷଣ ଦୁର୍ଗତି ପତି ଦେଖିବା ଆଜି 3 ଘଣ୍ଟା କାଳର ମର୍ମରେ ଆଚ୍ଛା ଦ୍ରୌପଦୀଙ୍କର ଭାଗ୍ୟ ଆକାଶରେ କିଏ ଆସିବେ ଦେଖିବା ଭଗବାନ କୃଷ୍ଣ ନା ପଞ୍ଚ ପାଣ୍ଡବ ଦେଖିବା ଗତ କିଛି ଦିନ ଯାଇଛି ଏ ଧାଇଁ ଆସିଲା ମାୟା ଦାସୀ ନାଚିଲା ଝିମା ଆଜି ହେଉଛି ତମ ପାଇଁ କି ଆନନ୍ଦର ଦିନ ତମ କଣ ଆନନ୍ଦର ଦିନ ଆନନ୍ଦ କଣ ଆନନ୍ଦ ତମ ବାପା ତମ ପାଇଁ ସୁନ୍ଦର ବରପାତ୍ରଟିଏ ଯୋଗାଡ଼ କରିଛନ୍ତି ଚମକି ପଡ଼ିଲା ଦ୍ରୌପଦୀ ମନ ପ୍ରାଣ ତ କୃଷ୍ଣ ନିକଟରେ ବନ୍ଧା ପଡ଼ିଛି ଇଏ ପତି ଜଣକ ପୁଣି କିଏ ଇଏ କିଏ ମାୟା କହିଲା ମୋ ମୁଖରୁ ଶୁଣିଲେ ଠିକ ହବନି ଚାଲେ ଅଟ୍ଟାଳିକା ଉପରକୁ ରାଜଭବନରେ କଣ ନିଷ୍ପତ୍ତି ହଉଛି ଶୁଣିବା ଆଚ୍ଛା ଠିକ ଅଛି ହେ ଜାଣିବା ନାଟକର ଦ୍ୱିତୀୟ ପ୍ରଚ୍ଛଦ ଆଜ୍ଞା ଅଟ୍ଟାଳିକା ଉପରେ ମାୟା ଦାସୀ ଦ୍ରୌପଦୀ ଦ୍ରୌପଦୀ ରାଜା ଦ୍ରୁପଦ ଗୁରୁଜନମାନଙ୍କୁ ନିମନ୍ତ୍ରଣ କରି କରି ସଭାଟିଏ ଆୟୋଜନ କରିଛନ୍ତି ହେ ଜ୍ଞାନୀ ନପୁଙ୍ଗବ ହେ ମୁନିଶ୍ରେଷ୍ଠ ମାନେ ମୋ ଝିଅ ଦ୍ରୌପଦୀ ପାଇଁ ଭାଇ ସୁନ୍ଦର ବରପାତ୍ରଟିଏ ମୁଁ ଯୋଗାଡ଼ କରିଛି ତାହା ଦ୍ରୌପଦୀ ପାଇଁ ଉପଯୁକ୍ତ ନା ନାଇଁ ଆପଣମାନେ ସ୍ୱୀକୃତି ଦେବେ ବର କିଏ କିଏ ଏଇଠୁ ଆରମ୍ଭ ହେଲା ସଂସ୍କୃତ ମହାଭାରତର ଧାରାବାହିକ ଶ୍ଲୋକ ଆଚ୍ଛା ଠିକ ଅଛି ଆଜ୍ଞା ଜାଣିବା ଦୁଇ ପାଲା ଟିକି ଅଡୁଆ ହବ ଆଜ୍ଞା କିନ୍ତୁ ଚିନ୍ତନ କଲେ ବୁଝିବାକୁ ଭାରି ସହଜ ସହଜ ଠିକ ଠିକ ବ୍ୟାସ କଣ କହିଲେ କଣ କହିଲେ କହିଲେ ସୋମ ବଂଶା ସମୁଦ୍ଭବ କୌନ୍ତେୟ ବନ୍ଧୁ ନନ୍ଦନ ଧର୍ମରାଜାନୁଜ ଖ୍ୟାତ ନାମ୍ନାର୍ଜୁନ ଧନୁର୍ଧର ମୋ ମହିଷୀ ମାମାନେ ଟିକେ ବିଚାର କରନ୍ତୁ ରାଜା ଦ୍ରୁପଦ ସଭାରେ କହିଲେ ହେ ମୁନି ପୁଙ୍ଗବ ମୋ ଝିଅ ଦ୍ରୌପଦୀ ପାଇଁ ଯୋଉ ବରପାତ୍ର ଯୋଗାଡ଼ କରିଛି ତାର ଜନ୍ମ ସୋମବଂଶ ସମୁଦ୍ଭବ ସେ ହେଉଛି ଚନ୍ଦ୍ରବଂଶୀ କ୍ଷତ୍ରିୟ ବାପା ବାପା ହେଉଛନ୍ତି ବନ୍ଧୁ ମା ହେଉଛନ୍ତି କୁନ୍ତି ସବୁଠାରୁ ଗୌରବର ବିଷୟ ଇଏ ପୁଅଟା ଧର୍ମରାଜାନୁଜ ଧର୍ମରାଜ ଯୁଧିଷ୍ଠିରଙ୍କର ଅନୁଜ ସାନ ଭାଇ ଆପଣ ସ୍ୱୀକୃତି ଦିଅନ୍ତୁ ନା ଦ୍ରୌପଦୀ ପାଇଁ କିଏ ବରଟା କେମିତି ହବ ସଭାରେ ଯେତେ ମୁନିମାନେ ବସିଥିଲେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ କିନ୍ତୁ ମାଲୋ ସଭାର ଗୋଟିଏ କୋଣରେ ବସିଛନ୍ତି ସୁଦେବ ବ୍ରାହ୍ମଣ ଠିଆ ହେଲେ ସୁଦେବ ବ୍ରାହ୍ମଣ ଡାକିଲେ ମଣିମା ତମେ କଣ ଗୋଟିଏ ଶବ ସାଙ୍ଗରେ ଝିଅକୁ ବିବାହ କରିବ କି ଶବ ସହିତ ବିବାହ କରିବ ଚମକି ପଡ଼ିଲେ ଦ୍ରୁପଦ ଅର୍ଜୁନ ଶବ ଅର୍ଜୁନ କାହିଁକି ଆଜ୍ଞା ନିର୍ଭୀକ ଭାବରେ ସୁଦେବ ବ୍ରାହ୍ମଣ କହିଲେ କହିଲେ ଅର୍ଜୁନ କାହିଁକି ଯତୁଗୃହରେ 5 ଭାଇ ଯାକ ପୋଡ଼ିଜଳି ପାଉଁଶ ପାଉଁଶ ହୋଇଯାଇଛନ୍ତି ପାଉଁଶ ଏ ଜାଣିବା ଆଜ୍ଞା ଆପଣମାନେ ସମସ୍ତେ ଜାଣନ୍ତି ଛବି ତୋତେ ଗୋଟେ ପ୍ରଶ୍ନ ପଚାରି ପଚାରୁନାହାନ୍ତି ଆଜ୍ଞା କହିଲୁ କହୁନାହାନ୍ତି ଭାରତ ପୁରାଣ ପୁରାଣ ଗୋଟାଏ ଦିନକେ ଏ 6 ହରଣ ହରଣ 6 ଶରଣ ହରଣ 7 ମରଣ ସାତେ ମର ସେ ଦିନଟା କୋଉ ଦିନ ସେଦିନ ହେଲା ବଡ଼ବଡ଼ିଆ ଡକା ଦିନ ଆଜ୍ଞା ଆରେ ବଡ଼ବଡ଼ିଆ ଡକା ଦିନ କଣ ବଡ଼ବଡ଼ିଆ ଡାକୁଥିଲେ ନିଆଁ ଉଡ଼ିକି ପଇଲା ଘର ପୋଡ଼ିଗଲା ସମସ୍ତେ ପାଉଁଶ ହୋଇଗଲା ଭାରତ ପୁରାଣ ଗୋଟାଏ ଦିନକରେ 6 ହରଣ ହରଣ ପଞ୍ଚ ପାଣ୍ଡବ ମା କୁନ୍ତି ଯତୁଗୃହ ଭିତରୁ ହରଣ ହେଇଗଲେ ହରଣ ହୋଇଗଲେ 6 ଶରଣ ଶରଣ ଜୟନ୍ତୀ ସବରଣୀ ଶରଣୀ ତାର 5ଟା ପୁଅ
পাণ্ডবକୁ ନେଇଲ ମା ସୁରମ୍ୟ ଅଟ୍ଟାଳିକା ବୋଲି ଚିନ୍ତା କରି ଏ ଯତୁଗୃହରେ ଆଶ୍ରୟ ନେଲା। ସାତେ ମରଣ ଜୟନ୍ତୀ ସବରଣୀ ତାର 5ଟା ପୁଅ ଯତୁଗୃହରେ ଅଗ୍ନି ସଂଯୋଗ କରିଥିଲେ ପୁରୋଚନ ପଣ୍ଡା। 7 ଜଣ ଜଳି ପଡ଼ି ପାଉଁଶ ହେଇଗଲେ। हे गुणग्राही विवेकी महोदय जन्म करे कथा रहिला पांडव माने मरी गले। पांडव बंची छंती ये कथा जानिले किए जानिले विदुर एक भगवान कृष्ण 2 पितामह भीष्म एवं द्रोणाचार्य 4 जन जानिले पांडव बंचिचंती। आउ समस्ते जानिले पांडव मरि जाइछि। प्रधानमंत्री नरेंद्र मोदी सर्जिकल स्ट्राइक कले पाकिस्तान सेबे ठारू दमन ना योजना हैला 16 दिन पूर्वरु स्ट्राइक परे आमे माने जानिले कथा गुप्त रहिला 4 जनकर भितरे। आउ समस्ते जानिले पांडव माने मरि जाइछि। आज राजसभारे सुदेव ब्राह्मण सेही कथाटाकू प्रकाश करिदेले। हे मणिमा आपण जे अर्जुन को ज्वाइन करबाकू निष्पत्ति नेइछथि ये पांडव माने मरि जाइछथि। अट्टालिका उपरे द्रौपदींकर भावना मायालो मो मन तो कृष्ण पाखरे बंधा पड़िछि से अर्जुन मरि जाइछि भल हेछि। हे ज्ञानी मंडली गोटिए पटे संस्कृत महाभारत आउ गोटिए पटे डॉक्टर प्रतिभा रायंकर जाज्ञ श्रेणी लेखा जो बापा मान पंडित मान पढ़ी कथाटा तुलना करेंगे दुईटी जाक एक भाव जाऊँ। अच्छा अच्छा ठीक।